କନ୍ଧମାଳ ଏକ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବେ ପରିଚିତ ଥିବାବେଳେ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସଚେତନ ସହିତ ଚାଲିଛି ମ୍ୟାଲେରିଆ ନିରାକରଣ ପାଇଁ ଦମନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପ୍ରକାରେ ସ୍ୱାସ୍ଥ୍ୟକର୍ମୀମାନେ ସଫଳ ପାଇଁ ଚାଲିଲେ ମାଇଲ ମାଇଲ ବାଟ, ଏପରିକି ଅନେକ ସ୍ଥାନରେ ପାହାଡ଼ ଡେଇଁଲେ ଓ ନଦୀ ପାର ହୋଇ ଯାଇ ପହଞ୍ଚିଥିଲେ ଗ୍ରାମବାସୀଙ୍କ ପାଖରେ। ରକ୍ତ ନମୁନା ସଂଗ୍ରହ ସହିତ ଔଷଧ ବଣ୍ଟନ କରିଥିଲେ। କନ୍ଧମାଳ ଜିଲ୍ଲାରେ ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଗୋଛାପଡ଼ା ଅଞ୍ଚଳର ବାରାହଲା, ଦୁବସରୁ, ମହାପ୍ରବଣ, କୁଏରମାଣ୍ଡୁ ପଞ୍ଚାୟତର ବରେଣି, ସୁପିଳା, ଲୁଇସିଂ ପଞ୍ଚାୟତର ଟେଲାପାଲି, ଗ୍ଲଟ, ଅଡାବାଡ଼ି ଆଦି ଅଞ୍ଚଳକୁ ଗସ୍ତ କରିଥିଲେ। ଗସ୍ତ ବେଳେ କେଉଁଠି ନଦୀ ପାର ହେବାକୁ ପଡ଼ିଥିଲା ତ ପୁଣି କେଉଁଠି ପାହାଡ଼ ଡେଇଁବାକୁ ପଡ଼ିଥିଲା। ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡ ମିଲନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମ୍ୟାଲେରିଆ ଟେକ୍ନିସିଆନ ସୁପରଭାଇଜର ଯତନ କୁମାର ମହାପାତ୍ର, ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ଇନ୍ଦିରା ପ୍ରଧାନ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସମିତା ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ପରିଡ଼ା ଓ ଅନ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତଙ୍କୁ ଘରକୁ କୀଟନାଶକ ସିଞ୍ଚନ ସହିତ ଦୁର୍ବଳ ଶିଶୁମାନଙ୍କର ଯତ୍ନ ଉପରେ ଆଲୋଚନା କରାଯିବା ସହିତ ମଶାରୀ ବ୍ୟବହାର ପାଇଁ ଏକ ଶପଥପାଠ କାର୍ଯ୍ୟକ୍ରମ ହୋଇଥିଲା।